ରାଧେ ରାଧେ, ଜୟ ଶ୍ରୀ କୃଷ୍ଣା। ଆଜିର ଭିଡ଼ିଓ ବହୁତ ଖାସ୍ ହେବାକୁ ଯାଉଛି। ଆପଣଙ୍କର କେଉଁ ବି ରାଶି ହେଉ ଏବଂ ଆପଣଙ୍କୁ ଆପଣଙ୍କର ଇଷ୍ଟଦେବ ବିଷୟରେ ଜଣା ନାହିଁ, ଆଜିର ଭିଡ଼ିଓରେ ଆମେ ଜାଣିବା ରାଶି ଅନୁସାରେ କେଉଁ ଦେବୀ ଓ ଦେବତାଙ୍କୁ ପୂଜା କଲେ ଆମର ଭାଗ୍ୟରୁ ଦୁଃଖ ହଟି ଖୁସି ଆସିପାରିବ। ଏବଂ ଯଦି ନିଜ ରାଶି ବିଷୟରେ ଆପଣଙ୍କୁ ଜ୍ଞାତ ନାହିଁ, ତାପରେ ବି ଆପଣ ଆପଣଙ୍କ ଇଷ୍ଟ ଦେବତା ବିଷୟରେ ଜାଣିପାରିବେ। ଯଦି ଆପଣ କେଉଁ ଦିନ ଜନ୍ମ ହୋଇଛନ୍ତି, କେଉଁ ମାସ ଜନ୍ମଗ୍ରହଣ କରିଛନ୍ତି କିମ୍ବା କେଉଁ ତାରିଖରେ ଜନ୍ମଗ୍ରହଣ କରିଥିଲେ, ଯଦି ଏହା ଆପଣ ଜାଣିଛନ୍ତି, ତେବେ ବହୁତ ଭଲ କଥା। ନଚେତ୍ ଏହା ମଧ୍ୟରୁ ଗୋଟିଏ ମଧ୍ୟ ଜାଣିଥିଲେ ଆପଣ ଆପଣଙ୍କର ଇଷ୍ଟଦେବ ବିଷୟରେ ଜାଣିପାରିବେ। ବନ୍ଧୁଗଣ, ଜୀବନ ଏକ ସଂଘର୍ଷ। ଜୀବନରେ ସଂଘର୍ଷ ଏକ ସତ ପ୍ରକ୍ରିୟା। ଏହା ସମସ୍ତଙ୍କୁ କରିବାକୁ ପଡ଼େ। ଯିଏ ଧରିତ୍ରୀ ପୃଷ୍ଠରେ ଜନ୍ମ ନେଇଥାଏ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସଂଘର୍ଷ କରିଥାଏ। ପଶୁ ହେଉ କି ପକ୍ଷୀ, ମନୁଷ୍ୟ ହେଉ କି ଭଗବାନ, ଆମେ ସମସ୍ତେ ସଂଘର୍ଷ କରିଥାଉ। ସଂଘର୍ଷର ଅନ୍ୟ ନାମ ହେଉଛି ସକ୍ଷମ। ଆମେ ସଂଘର୍ଷ କରି ହିଁ ସକ୍ଷମ ହେଇପାରିବା, ସହନଶୀଳ ହେବା, ଧୈର୍ଯ୍ୟଶୀଳ ହେବା ଏବଂ ତା ସହ ଆମକୁ ଆଧ୍ୟାତ୍ମିକ ଉର୍ଜାର ଆବଶ୍ୟକତା ରହିଛି। ଏହି ଉର୍ଜା ଆମକୁ ଧ୍ୟାନ ମାଧ୍ୟମରେ, ଯୋଗ ମାଧ୍ୟମରେ, ମନ୍ତ୍ର ଜପ ମାଧ୍ୟମରେ ଓ ଇଷ୍ଟ ଦେବଙ୍କୁ ଆରାଧନା କରିବାରୁ ମିଳିଥାଏ। ଏମିତି ବେଳେବେଳେ ଆମ ମନରେ ବିଚାର ଆସେ, କିଏ ଆମର ଇଷ୍ଟ ଦେବତା, ଯାହାକୁ ଆମେ ଆମର ସମସ୍ୟାର ସମାଧାନ ପାଇଁ ପ୍ରାର୍ଥନା କରିବା? ଯଦି ଆପଣ ଆପଣଙ୍କ ଜନ୍ମ ବାର, ଜନ୍ମ ମାସ, ରାଶି କିମ୍ବା ଜନ୍ମତିଥି ବିଷୟରେ ଏଇ ଭିତରୁ ଗୋଟିଏ ବି ଜାଣିଥିବେ, ତେବେ ଆପଣ ନିଜର ଇଷ୍ଟ ଦେବତା ଓ ଦେବୀ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ସମସ୍ତଙ୍କୁ ମୋର ବିନତି ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆମ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଜନ୍ମ ବାର କିମ୍ବା ଜନ୍ମ ହୋଇଥିବା ବାରର ଦିନ। ଯେଉଁ ଲୋକ କେବଳ ନିଜର ଜନ୍ମର ଦିନ ଜଣା ଅଛି, ସେହି ଲୋକ ଏହି ପ୍ରକାରେ ନିଜର ଇଷ୍ଟ ଦେବତାଙ୍କୁ ପୂଜା କରିପାରିବେ। ଯେଉଁ ବ୍ୟକ୍ତି ରବିବାରରେ ଜନ୍ମ ହୋଇଥାଏ, ସେ ସୂର୍ଯ୍ୟଦେବଙ୍କୁ ପୂଜା କରିଥାଏ। ସୋମବାର ଜନ୍ମ ହୋଇଥିଲେ ଭଗବାନ ଶିବଙ୍କୁ ଓ ମଙ୍ଗଳବାର ଜନ୍ମ ହୋଇଥିଲେ ହନୁମାନ ମହାରାଜଙ୍କୁ ପୂଜା କରାଥାଏ। ବୁଧବାର ଭଗବାନ ବିଷ୍ଣୁଙ୍କୁ ଏବଂ ଗୁରୁବାର ଭଗବାନ ଗଣେଶଙ୍କୁ ପୂଜା ଆରାଧନା କରିପାରିବେ। ଶୁକ୍ରବାର ନିଜର ଶୁକ୍ର ଗ୍ରହକୁ ଷ୍ଟ୍ରଙ୍ଗ କରିବା ପାଇଁ ମାତା ଲକ୍ଷ୍ମୀଙ୍କର କିମ୍ବା ଅନ୍ୟ କୌଣସି ଦେବୀଙ୍କର ପୂଜା କରିପାରିବେ ଏବଂ ଶନିବାର ଶନିଦେବଙ୍କର ପୂଜା କରିପାରିବେ। ଯେଉଁ ଲୋକ କେବଳ ଜନ୍ମ ମାସ ଜଣାଥାଏ, ସେହିମାନେ, ଯେଉଁ ବ୍ୟକ୍ତି ଜାନୁଆରୀରେ ଜନ୍ମ ହୋଇଥାଏ, ସେ ଭଗବାନ ଶିବଙ୍କୁ, ଫେବୃଆରୀରେ ସରସ୍ୱତୀ, ମାର୍ଚ୍ଚରେ ବିଷ୍ଣୁ, ଏପ୍ରିଲରେ ସୂର୍ଯ୍ୟ ଦେବତା, ମେରେ ଭଗବାନ କାର୍ତ୍ତିକେୟ, ଜୁନରେ ହେଉଛନ୍ତି ଭଗବାନ ବିଷ୍ଣୁ, ଜୁଲାଇରେ ହେଉଛନ୍ତି ଭଗବାନ ଶଙ୍କର, ଅଗଷ୍ଟରେ ହେଉଛନ୍ତି ଭଗବାନ ଗଣେଶ, ସେପ୍ଟେମ୍ବରରେ ହେଉଛନ୍ତି ମାତା ଲକ୍ଷ୍ମୀ, ଅକ୍ଟୋବରରେ ହେଉଛନ୍ତି ମା ଦୁର୍ଗା, ନଭେମ୍ବରରେ ହେଉଛନ୍ତି ମା କାଳୀ ଏବଂ ଡିସେମ୍ବରରେ ହେଉଛନ୍ତି ଭଗବାନ ରାମ। ରାଶି ଅନୁସାରେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର 12 ଗୋଟି ରାଶି ରହିଛି। ମେଷ ରାଶି ଭଗବାନ ସୂର୍ଯ୍ୟଙ୍କୁ, ବୃଷ ରାଶି ଭଗବାନ ବିଷ୍ଣୁଙ୍କୁ, ମିଥୁନ ରାଶି ମା ଲକ୍ଷ୍ମୀଙ୍କୁ, କର୍କଟ ରାଶି ହନୁମାନ ମହାରାଜଙ୍କୁ, ସିଂହ ରାଶି ଗଣେଶକୁ, କନ୍ୟା ରାଶି ମା କାଳୀକୁ, ତୁଳା ରାଶି କାଳ ଭୈରବ କିମ୍ବା ଶନିଦେବଙ୍କୁ, ବିଛା ରାଶି କାର୍ତ୍ତିକେୟଙ୍କୁ, ଧନୁରାଶି ହନୁମାନଙ୍କୁ ଏବଂ ମକର ରାଶି ଦୁର୍ଗାଙ୍କୁ, କୁମ୍ଭ ରାଶି ଭଗବାନ ବିଷ୍ଣୁଙ୍କୁ ଏବଂ ମୀନ ରାଶି ଭଗବାନ ଶିବଙ୍କୁ ପୂଜା କରନ୍ତି। ଶିବ ହେଉଛନ୍ତି ତାଙ୍କର ଇଷ୍ଟ ଦେବତା। ନିଜର ଜନ୍ମ ତାରିଖ, ଯେଉଁ ବ୍ୟକ୍ତି 1 ତାରିଖ, 10 ତାରିଖ, 19 ତାରିଖ କିମ୍ବା 29 ତାରିଖରେ ଜନ୍ମଗ୍ରହଣ କରିଥାଏ, ସେହି ବ୍ୟକ୍ତିର ଇଷ୍ଟ ଦେବତା ହେଉଛନ୍ତି ଭଗବାନ ସୂର୍ଯ୍ୟ। 2, 11, 20 ଓ 28 ତାରିଖ ଜନ୍ମ ହୋଇଥିବା ବ୍ୟକ୍ତିର ଇଷ୍ଟ ଦେବତା ହେଉଛନ୍ତି ଭଗବାନ ଶିବ। 3, 12, 21 ଓ 30 ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତିର ଇଷ୍ଟ ଦେବତା ହେଉଛନ୍ତି ଗଣେଶ। ଯେଉଁ ବ୍ୟକ୍ତି 4, 13, 22 ଓ 31 ତାରିଖରେ ଜନ୍ମ ହୋଇଥାଏ, ତାହାର ଇଷ୍ଟଦେବ ହେଉଛନ୍ତି ଭଗବାନ ସୂର୍ଯ୍ୟ। 5, 14 ଓ 23 ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ଇଷ୍ଟଦେବ ହେଉଛନ୍ତି ଭଗବାନ ବିଷ୍ଣୁ। 6, 15 ଏବଂ 24 ତାରିଖରେ ଜନ୍ମିତ ହୋଇଥିବା ବ୍ୟକ୍ତିଙ୍କର ଇଷ୍ଟଦେବ ହେଉଛନ୍ତି ମା ଲକ୍ଷ୍ମୀ। 7, 16 ଓ 25 ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତିର ଇଷ୍ଟଦେବ ହେଉଛନ୍ତି ମା ପାର୍ବତୀ। ଯେଉଁ ବ୍ୟକ୍ତି 8, 17 ଏବଂ 26 ତାରିଖ ଜନ୍ମ ହୋଇଛନ୍ତି, ତାହାର ଇଷ୍ଟଦେବ ହେଉଛନ୍ତି ଶନିଦେବ ଏବଂ ଯେଉଁ ବ୍ୟକ୍ତି 9, 18 ଏବଂ 27 ତାରିଖ ଜନ୍ମ ହୋଇଛନ୍ତି, ସେମାନଙ୍କର ଇଷ୍ଟଦେବ ହେଉଛନ୍ତି ହନୁମାନ। I Hope କି ଆପଣଙ୍କର ଇଷ୍ଟଦେବକୁ ଥିବା ଡାଉଟ୍କୁ ନେଇକି ଆପଣଙ୍କର ସମସ୍ତ ଡାଉଟ୍ କ୍ଲିଅର୍ ହେଇଯାଇଥିବ। ଏବେ ଆପଣ ଜାଣିପାରିଥିବେ ଆପଣଙ୍କର ଇଷ୍ଟଦେବ କିଏ ବା ଇଷ୍ଟଦେବୀ କିଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସମସ୍ତ ଫ୍ରେଣ୍ଡସ୍ ଗ୍ରୁପ୍ରେ ଆମ ଭିଡ଼ିଓଟିକୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।